ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମ ଓଡ଼ିଆ ଖବରକୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 11, ରବିବାର। ଆଜିର ଟପ୍ ମୁଖ୍ୟ ଚାରୋଟି ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ କରିବେ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଗଷ୍ଟ 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆସନ୍ତା ସେପ୍ଟେମ୍ବର 17ରେ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପ୍ରାୟ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନା କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁନ୍ 29ରେ ନୂଆଦିଲ୍ଲୀ ଗସ୍ତ ବେଳେ ଏହା ଘୋଷଣା କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଆସିବେ କି ନାହିଁ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଆସନ୍ତା 15ରେ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି ହେବ ବୋଲି ନିଷ୍ପତ୍ତି ହୋଇଛି। ଶନିବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଏନେଇ ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 100 ଦିନ ମଧ୍ୟରେ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀ ମହିଳା 50,000 ପର୍ଯ୍ୟନ୍ତ ସହାୟତା ପାଇପାରିବେ। ପରିବାରର ମୁଖ୍ୟ ମହିଳାଙ୍କୁ ହିଁ ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ପରିବାରର ହିତାଧିକାରୀ ମହିଳା ଉପହାର ହିସାବରେ ଏହି ରାଶିର ଲାଭ ଉଠାଇ ପାରିବେ। ଫଳରେ ଯୋଜନାରେ ମିଳିବାକୁ ଥିବା ସହାୟତା ରାଶି ଦ୍ୱାରା ମହିଳାମାନେ ନିଜର ଜୀବନ ଜୀବିକାକୁ ଆହୁରି ସୁଦୃଢ଼ କରିପାରିବେ। ଆମକୁ ଭାରତକୁ ଆସିବାକୁ ଦିଅ, ଜୟ ଶ୍ରୀରାମ ନାଁରେ କମ୍ପୁଛି ଭାରତ ବାଂଲାଦେଶ ସୀମା। ବାଂଲାଦେଶରେ ଯଦିଓ ଏକ ନୂତନ ସରକାର ଗଠନ ହୋଇଛି, ତଥାପି ସେଠାରେ ହିଂସା ଜାରି ରହିଛି। ବାଂଲାଦେଶର ଅନେକ ହିନ୍ଦୁ ପରିବାର ନିଜ ଘର ଛାଡ଼ି ଭାରତ ଆସିବାକୁ ଚାହୁଁଛନ୍ତି। ଭାରତ ବାଂଲାଦେଶ ସୀମାରେ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକ ଉପସ୍ଥିତ ଅଛନ୍ତି। ପ୍ରାୟ ହଜାର ବାଂଲାଦେଶୀ ପଶ୍ଚିମବଙ୍ଗର ଶୀତାଲକୁଚିରେ ପାଣି ଭିତରେ ଠିଆ ହୋଇ ଭାରତରେ ପ୍ରବେଶ କରିବାକୁ ଅନୁମତି ଦେବାକୁ ବିଏସ୍ଏଫ୍କୁ ଅନୁରୋଧ କରିଛନ୍ତି। ତେବେ ସୀମା ସୁରକ୍ଷାକୁ ନେଇ ବିଏସ୍ଏଫ୍ ମଧ୍ୟ ସତର୍କ ରହିଛି। ବିଏସ୍ଏଫ୍ ଅଧିକାରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଏହା ହେଉଛି ସବୁଠାରୁ ବଡ଼ ଗୋଷ୍ଠୀ। ବାଂଲାଦେଶରେ ରହୁଥିବା ଅନେକ ହିନ୍ଦୁ ଲୋକ ସୀମାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲା ବେଳେ ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ସ୍ଲୋଗାନ ଦେଉଥିଲେ। ବିଏସ୍ଏଫ୍ ଯବାନମାନେ କିନ୍ତୁ ସୀମା ଭିତରକୁ ନ ଆସିବାକୁ ଚେତାବନୀ ଦେଇଛନ୍ତି। ବିଏସ୍ଏଫ୍ ଯବାନଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ଏହି ଲୋକମାନେ ବାଂଲାଦେଶରେ ନିଜ ଘରକୁ ଫେରିଯିବାକୁ ରାଜି ନାହାନ୍ତି। ବାଂଲାଦେଶୀଙ୍କ ପାଇଁ ଏବେ ବିପଦରେ ଧାମରା, କାଲାମ ଦ୍ୱୀପ ଓ ବନ୍ଦର ସୁରକ୍ଷା ପ୍ରତି ବି ବିପଦ। ଧାମରା ଏବେ ଭାରତ ମୁହାଁ ହୋଇଛନ୍ତି ବାଂଲାଦେଶୀ। ବିଶେଷ କରି ଓଡ଼ିଶାର ଉପକୂଳ ଦେଇ ଶହ ଶହ ବାଂଲାଦେଶୀ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକି ଉପକୂଳ ଅଞ୍ଚଳର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ଧାମରା ଅଞ୍ଚଳ ଏଥିନେଇ ଅଧିକ ବିପଦ ରହିଛି। ବାସୁଦେବପୁର ଧାମରା ଉପକୂଳରୁ ବାଂଲାଦେଶରେ ଦୂରତ୍ୱ ମାତ୍ର 200ରୁ 250 କିମି। ଜଳପଥ ଦେଇ ମାଛ ଧରିବା ବାହାନାରେ ବାଂଲାଦେଶୀ କିମ୍ବା ଅନ୍ୟ ଶତ୍ରୁ ରାଷ୍ଟ୍ରର ଗୁପ୍ତଚର ଏଠାକୁ ଆସିବା ସହଜ। କେବଳ ବାଂଲାଦେଶୀ ଶରଣାର୍ଥୀ ନୁହନ୍ତି, ଧାମରା ନିକଟସ୍ଥ ଅବଦୁଲ କାଲାମ ଦ୍ୱୀପରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରକୁ ଶତ୍ରୁ ରାଷ୍ଟ୍ରର ଗୁପ୍ତଚର ଜଳପଥରେ ପହଞ୍ଚିବା ପାଇଁ ବି କିଛି ବିଚିତ୍ର ନୁହଁ। ଏବେ ବାଂଲାଦେଶୀ ଗତିବିଧିକୁ ନଜର ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବୈଠକ କରି ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।